ତ ସାଙ୍ଗମାନେ ବର୍ତ୍ତମାନ ଦେବକୁଣ୍ଡ ଯିବା ରାସ୍ତାରେ ଆଉ ପାଖାପାଖି 10 କିଲୋମିଟର ପାଖାପାଖି ରାସ୍ତା ଅଛି ତ ଏଇଠି ସାଇଡ଼ରେ ଗୋଟେ ଦୋକାନ ଏଠି 2 ପ୍ୟାକେଟ୍ ଆମେ କେକ୍ ନେଲୁ ଖାଇବା ପାଇଁ ସେଠି ଦେବକୁଣ୍ଡ ରାସ୍ତାଟା ଦେବକୁଣ୍ଡ ରାସ୍ତାଟା ଏଇଆ ଯାଉ ସାଙ୍ଗମାନେ ବର୍ତ୍ତମାନ ଆମେ ରାଜସାହୁ 2 ଆସି ପହଞ୍ଚିଯାଇଛେ ଦେବକୁଣ୍ଡ ୱାଟରଫଲ୍ ପାଖରେ ଆପଣଙ୍କୁ ଦେଖେଇଦେବି ସେଠିକାର କେମିତି କ'ଣ ନଜାରା ରହିଛି ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ରହିଥାନ୍ତି ଏଇଟା ଆମକୁ ବୋଧେ ଘୁରିକି ଯିବା ପାଇଁ ପଡ଼ିବ ବର୍ତ୍ତମାନ ଆମେ ଚାଲି ଚାଲି ୱାଟରଫଲ୍ ପାଖକୁ ଯାଉଛୁ ତ ବର୍ତ୍ତମାନ ଆମେ 2 କେଠି ଯିବୁ ସାଙ୍ଗମାନେ ବର୍ତ୍ତମାନ ମୁଁ ଆପଣଙ୍କୁ ତଳପଟୁ ନଜାରା ଆପଣଙ୍କୁ ଦେଖେଇଦେଇଛି ତ ବର୍ତ୍ତମାନ ଆମେ ଉପରକୁ ଯିବା ଆଉ ଉପରର ଭ୍ୟୁ ଆପଣଙ୍କୁ ନିଶ୍ଚିତ ଭାବରେ ଆମେ ଦେଖେଇଦେବୁ ସାଙ୍ଗମାନେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ଆମେ ଗାଡ଼ି ପାଖରେ ରାଜେଶ ମୋ ପଛରେ ଆପଣ ଦେଖିପାରୁଥିବେ ଆମେ 2 ବର୍ତ୍ତମାନ ପୁରା ଟାୟାର୍ଡ଼ ହେଇଯାଇଛୁ ଫିର୍ ବି ଘରକୁ ଯିବୁ ବର୍ତ୍ତମାନ ବାଟରେ ଗଲାବେଳେ କିଛି ଯଦି ହେବ ଖାଇଦେବୁ
ସାଙ୍ଗମାନେ ମୁଁ ଆସି ପହଞ୍ଚି ଯାଇଛି ଗୋଟେ ହୋଟେଲ ସାମ୍ନାରେ ଯେଉଁଟାକି ତେଲିପାଳରେ ରହିଛି ବରିମପୁର ପାଖରେ। ତ ବର୍ତ୍ତମାନ ଆଇଟମ୍ ଅଛି ଆଳୁ ପକୁଡ଼ି, ତାପରେ ଅଛି ଶାଗ, ଗୋଟେ ଆଳୁ କଲରା ବି ପଡ଼ିଛି ସେ ପକୁଡ଼ିରେ, ଆଳୁ କଲରା ପକୁଡ଼ି, ଶାଗ, ପିଆଜ ଫାଳେ, ଆଉ ଭଜା ଅଛି କୁନ୍ଦୁଳି ଆଳୁ ଭଜା, ଏଠି ଡାଲମା ଡାଲି ଅଛି, ଏଠି ସୋୟାବିନ ଆଳୁ ଝୋଳ ଅଛି, ଏଠି ଆମ୍ବ ଖଟା ଅଛି, ଆଉ ଏଠି ଆପଣ ଦେଖିପାରୁଥିବେ ଘାଣ୍ଟ ଅଛି। ତ ଏଇଟା ହେଉଛି 60 ଟଙ୍କାର ମିଲ୍। ତ ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା।